जय जगन्नाथ। ମୁଁ ବଳରାମ ଆପଣ ସମସ୍ତଙ୍କୁ କ୍ରିଏଟିଭ୍ ଏଜୁକେସନ୍ ହବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜିର ପ୍ରସଙ୍ଗରେ ସଡ଼କ ସୁରକ୍ଷା ଉପରେ ଆଧାରିତ ଏକ କ୍ଷୁଦ୍ର କବିତା ଶୁଣିବା, ଯାହାର ଶୀର୍ଷକ ଅଛି ସଡ଼କ ସୁରକ୍ଷା ଜୀବନ ରକ୍ଷା। ମଣିଷ ଜୀବନ ଅଟଇ ଦୁର୍ଲଭ, ସୁରକ୍ଷା କରିବା ତାର। ସଡ଼କ ସୁରକ୍ଷା ନିୟମ ମାନିଲେ ଜୀବନ ରକ୍ଷା ମୋର, ଜୀବନ ରକ୍ଷା ମୋର। ହେଲମେଟ୍ ପିନ୍ଧି ସିଟ୍ ବେଲ୍ଟ ବାନ୍ଧି ଚଳାଇବା ଆମେ ଗାଡ଼ି। ଦ୍ରୁତଗତି ହେଲେ ଆଣିବ ବିପତ୍ତି, ପ୍ରାଣବାୟୁ ଯିବ ଉଡ଼ି, ପ୍ରାଣବାୟୁ ଯିବ ଉଡ଼ି। ମୋବାଇଲ ଧରି ଚଳାଇଲେ ଗାଡ଼ି, ମତି ହୁଏ ବାଟ ବଣା। ଜାଣେ ନାହିଁ ମନ, ହଜିଯାଏ ଜ୍ଞାନ, ମାଡ଼ି ଆସେ ଦୁର୍ଘଟଣା, ମାଡ଼ି ଆସେ ଦୁର୍ଘଟଣା। ମଦ୍ୟପାନ କରି ଗାଡ଼ି ଚଳାଇଲେ ଦୁର୍ଘଟଣା ହେବା ସାର। ଦ୍ରୁତଗତି ହୁଏ ବିପଦଜନକ, ପ୍ରାଣହାନି ବାରମ୍ବାର, ପ୍ରାଣହାନି ବାରମ୍ବାର। ସଚେତନ ହୋଇ ସଡ଼କ ସୁରକ୍ଷା ନିୟମ ମାନି ଚଳିବା। ନିଶାଠୁ ଦୂରେଇ ଗାଡ଼ି ଚଳେଇଲେ ମୃତ୍ୟୁକୁ ଦୂରେଇ ଦେବା, ମୃତ୍ୟୁକୁ ଦୂରେଇ ଦେବା।